ଗୁରୁଜୀ। କୁହନ୍ତୁ। ଏବେ ଆମେ 3 ନମ୍ବର 4 ନମ୍ବରଟା ଦେଖିବା। ଦୁଇଟି ଭିଡ଼ିଓ ମିଶିକି 3 ନମ୍ବର 4 ନମ୍ବର। ପୁନର୍ବାର ଗଣିତ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ ସ୍ୱାଗତ। ମୁଁ ଆଚାର୍ଯ୍ୟ ଶୁଭେନ୍ଦୁ କୁମାର ଦାସ। ଆମେ ପଢ଼ୁଥିଲେ କ'ଣ ନା, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟାର 1 ନମ୍ବର, 2 ନମ୍ବର ଯାଇଥିଲା। ଆଜି ପଢ଼ିବା 3 ନମ୍ବର। ଆଜି କ'ଣ ପଢ଼ିବା? 3 ନମ୍ବର ପଢ଼ିବା। ଆଚ୍ଛା, 3 ନମ୍ବର ପ୍ରଶ୍ନ ଅଛି କ'ଣ ନା, 57 ଠାରୁ କ୍ଷୁଦ୍ରତମ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କ୍ଷୁଦ୍ରତମ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ନା, 1 ଠାରୁ 56 ପର୍ଯ୍ୟନ୍ତ ସଂଖ୍ୟା। 1 ଠାରୁ 56 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 56ଟି। କେତୋଟି? 1 ଠାରୁ 56 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 56ଟି। ତା ମାନେ ଆମେ ଜାଣିଲେ କ'ଣ ନା, 57 ଠାରୁ କ୍ଷୁଦ୍ରତମ 56ଟି ସଂଖ୍ୟା ଅଛି। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 56ଟି ଅଛି। ସେମିତି 2 ନମ୍ବର, 3 ନମ୍ବର ଖଟି ହେଉଛି 48 ଆଉ 216 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆମେ ଜାଣିବା 48 ଆଉ 216 ମଧ୍ୟରେ କେତୋଟି ସଂଖ୍ୟା ଅଛି। ତା ମାନେ ଆମେ ଦେଖିବାକୁ ଚାହିଁବା କ'ଣ ନା, 48 ଆଉ 216ର ମଝି ସଂଖ୍ୟା ଜାଣିବା। ଆଉ ଗଣିଲା ବେଳେ 48 ଆଉ 216କୁ ଗଣିବା ନାହିଁ, ହେଲା କି? ତେଣୁ କ'ଣ କରିବା? 216 ଫେଡ଼ାଣ 48 ଫେଡ଼ାଣ 1, ଫେଡ଼ାଣ 1 ହେଲେ 167। ତାହେଲେ 248 ଆଉ 216 ମଧ୍ୟରେ 167ଟି ସଂଖ୍ୟା ଅଛି। ଆଚ୍ଛା, ଠିକ ଅଛି। 5729 ର ପରବର୍ତ୍ତୀ ତିନୋଟି କ୍ରମିକ ସଂଖ୍ୟା। ପରବର୍ତ୍ତୀ ତିନୋଟି କ୍ରମିକ ସଂଖ୍ୟା ହେଉଛି କିଏ ନା, 5730, 5731, 5732। ତାହେଲେ ଆମେ ଜାଣିଲେ 3 ନମ୍ବର। ଆମେ 3 ନମ୍ବର ଜାଣିଲେ, ତାପରେ ଯିବା ଆମେ 4 ନମ୍ବରକୁ ଯିବା। ଆଚ୍ଛା, 4 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି। କ ନମ୍ବର ପ୍ରଶ୍ନ ଦେଇଛି, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ତାହେଲେ ଆମେ ଜାଣିଛେ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1 ଲକ୍ଷ। ତାହେଲେ ଏକକ ଘରେ 5 ହେଉଥିବା ସଂଖ୍ୟା ହେଉଛି କେତେ ନା, 1 ଲକ୍ଷ 5। ତାହେଲେ ଏଇଟା ହେଉଛି କ'ଣ ନା, 1 ଲକ୍ଷ 5 ଏକକ ଅଙ୍କ 5 ହେଉଥିବା ସବୁଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, ବୁଝିଲେ? ତାପରେ ଖ ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ଏକକ ଅଙ୍କ 7 ହେଉଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ନା, 99 ଲକ୍ଷ 99,999। ବୃହତ୍ତମ ସଂଖ୍ୟା 99 ଲକ୍ଷ 99,999 ହେଲା ବୃହତ୍ତମ ସଂଖ୍ୟା। ଆଚ୍ଛା, ଏକକ ଅଙ୍କ ଯଦି 7 ହେଉଥିବା ବୃହତ୍ତମ ସଂଖ୍ୟା କେତେ ନା, 99 ଲକ୍ଷ 99,997। ତାହେଲେ ବୁଝିପାରୁଛ ପିଲେ? 99 ଲକ୍ଷ 99,997। ଆଚ୍ଛା, ତାପରେ ଦେଖିବା 4 ନମ୍ବର ଗ ପ୍ରଶ୍ନଟି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆଚ୍ଛା, ଆମେ ଜାଣିଛେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା, 99 ଲକ୍ଷ 99,999। ଆମେ ପୂର୍ବ ପ୍ରଶ୍ନରେ ଦେଖିଲେ ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99 ଲକ୍ଷ 99,999, ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। ଆମେ ଯଦି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟା ହିସାବ କରିବା, ତାହେଲେ କ'ଣ କରିବା? ଏଠି ସେଇ ସଂଖ୍ୟା ଠାରୁ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପର୍ଯ୍ୟନ୍ତ ହିସାବ କଲେ କ'ଣ କରିବା ନା, ବୃହତ୍ତମ ସଂଖ୍ୟାରୁ, ସେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିକି ବିୟୋଗ କରିକି 1 ମିଶେଇଲେ ଆମେ ସେତିକି ତା ମଧ୍ୟରେ ସେତୋଟି 99 ଲକ୍ଷ ସଂଖ୍ୟା ଅଛି ବୋଲି ଜାଣିବା। ହେଲା? ଆମେ ଫେଡ଼ିଲେ, ବିୟୋଗ କଲେ, ବିୟୋଗ କରିସାରିଲା ପରେ 1 ଯୋଗ କଲେ ଆମେ ପାଇଲେ 99 ଲକ୍ଷ ସଂଖ୍ୟା ଅଛି। କାହା ମଧ୍ୟରେ ନା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ 99 ଲକ୍ଷଟି ସଂଖ୍ୟା ଅଛି। ଆଚ୍ଛା ପିଲାମାନେ, ବୁଝିପାରିଲେ? ତାହେଲେ ଏଇ ଅଭ୍ୟାସଟି ଘରେ କରିବ ଆଉ ଭଲ କି ଅଭ୍ୟାସ ପ୍ରାକ୍ଟିସ୍ କରିବ, ଆଉ ଏ ସଂଖ୍ୟା ସମ୍ବନ୍ଧୀୟ, ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧୀୟ ସବୁ ତଥ୍ୟ ଜାଣିବ। ଆଚ୍ଛା, ଆମେ ପୁଣି ପରବର୍ତ୍ତୀ କ୍ଲାସରେ ପଢ଼ିବା କ'ଣ ନା, ସ୍ୱାଭାବିକ ସଂଖ୍ୟା। ପରବର୍ତ୍ତୀ କ୍ଲାସରେ ପଢ଼ିବା ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଓ ତାର ସମ୍ପୃକ୍ତ ନିୟମ। ଆମେ କ'ଣ ପଢ଼ିବା? ସ୍ୱାଭାବିକ ସଂଖ୍ୟାର, ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ